ସମସ୍ତଙ୍କୁ ସୁପ୍ରଭାତ। ଏଠାରେ ମୋ ନାଁଟା ହେଉଛି, ସମସ୍ତେ ଜାଣିଲେ ମୋ ନାଁ ଜିଏସ୍ ସଜଲ ଦଳେଇ। ହେଲା, ଡିଏମସି ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ ଡିପାର୍ଟମେଣ୍ଟରେ ପଢ଼ୁଛି। ହେଲା, ଆଜିର ଏ ପବିତ୍ର ଦିବସରେ ପଣ୍ଡିତ ରଘୁନାଥ ମୁର୍ମୁ ଏବଂ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପାଦପଦ୍ମ ତଳେ କୋଟି କୋଟି ନମନ। ଏଠାରେ ଉପସ୍ଥିତ ଲକ୍ଷ୍ମଣ ସାର୍, ଲାଇମନ ମ୍ୟାଡ଼ାମ, ସିଂହଲ ସାର୍, ତାପରେ ମାସ ସାର୍, ତାପରେ ଭୀମ ସାର୍ ଆଉ ମୋର ଆଦର ଛାତ୍ରଛାତ୍ରୀ। ଗୋଟେ ଅଲଗା ଡିପାର୍ଟମେଣ୍ଟ ହେଲେ ଯେତେବେଳେ ଯାଇକି ଆଦରର ଛୁଆମାନେ ଇନଭାଇଟ୍ କରନ୍ତି, ବହୁତ ଭଲ ଲାଗେ। ଗୋଟେ ଅକେଜନକୁ ନା ପିଲାମାନେ ଡାକୁଛନ୍ତି, ବହୁତ ଖୁସିର କଥା। ତେଣୁ ବହୁତ ବହୁତ ଧନ୍ୟବାଦ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ। ପ୍ରଥମ ଗୁରୁ ଦିବସ ଯୋଉଟାକି ଆମେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବି ପାଳନ କରି ଆସିଛେ, କିନ୍ତୁ ଆଗରୁ ଆଉ ଆଜି ଭିତରେ କିଛି ଦେଖିବା ଯଦି ବହୁତ କିଛି ଡିଫର ହେଇଯାଉଛି। ଦିନ ଥିଲା ଶିଷ୍ୟମାନେ ଗୁରୁମାନଙ୍କ ପାଇଁ ଜୀବନ ଦେବାକୁ ବି ପଛାଉନଥିଲେ, ସେଥିପାଇଁ ସେମିତି ସେମାନେ ବି ଲାଭ କରିଥିଲେ। ଆରଣୀ ସାର୍ ଯେମିତି କହୁଥିଲେ ଏକଲବ୍ୟ ବିଷୟରେ, ସେମିତି ଗୋଟେ କଥାରେ ବି ଅଛି, ଗୁରୁ ନ ଭେଟିଲେ ଅର୍ଜୁନ କାହିଁ ପାଇବ ଦିବ୍ୟ ଜ୍ଞାନ। ଗୁରୁ ବିନା କେବେ ବି ଜ୍ଞାନ ସମ୍ଭବ ନୁହେଁ। ନିର୍ଭର କରୁଛି ତୁମେ ଗୁରୁକୁ ପାଇବାକୁ କେମିତି ଚେଷ୍ଟା କରୁଛ, ଗୁରୁ ସହିତ ସମ୍ପର୍କ କି। ଯଦି ଆଜିର ପରିସ୍ଥିତିରେ ଗୋଟେ ଛୁଆ କହୁଛି ମୋ ପାଠ ପଢ଼ୁନି, ମୋ ପାଠରେ ପ୍ରୋବ୍ଲେମ୍ କରୁଛି, ଯଦି ସିଏ ତା ନିଜକୁ ଆନାଲିସିସ୍ କରେ, କୋଚ୍ ଯେମିତି ଖେଳରେ କୋଚ୍ ଯେମିତି କୋଚ୍ ବିନା କିଛି ଅସମ୍ଭବ, ସେମିତି ଯଦି ଦେଖାଯାଏ ବର୍ତ୍ତମାନ ସାମ୍ପ୍ରତିକ ଅବସ୍ଥିତିରେ ତୁମେ ନିଜେ ନିଜେ ଅନୁଭବ କରିପାରିବ ଯେ ଯେଉଁମାନେ ବି କମ୍ପିଟେଟିଭ୍ ଲାଇନ୍ରେ ରହିକରି ଏପଟ ସେପଟ ହେଉଛନ୍ତି, ସେମାନଙ୍କର ପାଖରେ ଗୋଟେ ମାର୍ଗଦର୍ଶକ ହିସାବରେ ସେମାନେ ଗୁରୁକୁ ବାଛି ନିଅନ୍ତି। ତେଣୁ ଜୀବନର ଫାଷ୍ଟ ତୁମେ ଯାହାକୁ ବି ନିଅ, ଗୋଟେ ଗୁରୁ ସେଟ୍ କର। କାହିଁକି ରାସ୍ତା ଆମେ ଏବେ ଦେଖିନେ, ଆମେ ରାସ୍ତା ଆଗକୁ କେତେ ହେବ ଜାଣିନେ। ସେ ରାସ୍ତାକୁ ଯିବା ପାଇଁ ନିହାତି ଗୋଟେ ସକ୍ଷମ ସାହାଯ୍ୟ ଦରକାର, ଗୋଟେ ମାଧ୍ୟମ ଦରକାର। ସେ ମାଧ୍ୟମରେ ଆମେ ସଫଳତା ପାଇପାରିବା। କାହିଁକି ନା ସଫଳତା ପାଇବା ପାଇଁ ଯେହେତୁ ସମସ୍ତେ କୁହାଯାଏ ଗୁରୁ ଅନ୍ଧାର ଆଲୋକକୁ ନିଅନ୍ତି, ସେମିତି ଆମେ ଅନ୍ଧାର ବାଟରେ ଗଲେ କେବେ ବି ଆଲୋକ ପାଇବାନି ନା। ଗୁରୁର ନିହାତି ଆବଶ୍ୟକତା ଅଛି। ତେଣୁ ଗୁରୁମାନଙ୍କର ଶିଷ୍ୟମାନଙ୍କର ସମ୍ପର୍କ ମାନେ ଧୀରେ ଧୀରେ ଅବସ୍ଥାରେ କ'ଣ ହେଉଛି, ଯେହେତୁ ଦୂରେଇ ଦୂରେଇ ଯାଉଛି, ତେଣୁ ଶିକ୍ଷା ବ୍ୟବସ୍ଥାରେ କି ହେଉଛି, ବହୁତ କିଛି ବାଧାବିଘ୍ନ ସୃଷ୍ଟି ହେଉଛି। ଯେମିତି ସାର୍ କହୁଥିଲା ଯେ ସବୁବେଳେ ଯଦି ଗୁରୁ ଶିଷ୍ୟ ସମ୍ପର୍କଟା ପୁରା ସୁଦୃଢ଼ ଷ୍ଟ୍ରଙ୍ଗ ରହିବ, ତାହେଲେ ଶିକ୍ଷା ବ୍ୟବସ୍ଥା ଆଗକୁ ଯିବା ସହିତ ଆମର ପିଲାମାନେ ବି ଆଗକୁ ଯିବେ ଆଉ ସବୁଥିରେ ସଫଳତା ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେଣୁ ସବୁବେଳେ ଆମେ ଚେଷ୍ଟା କରିବା ଯେ ଆମ ଦ୍ୱାରା କି ସମ୍ଭବ, ଛାତ୍ର ହିସାବରେ ମୋର କର୍ତ୍ତବ୍ୟ କ'ଣ, ମୁଁ ଏ କଲେଜକୁ ଆସୁଛି, ମୁଁ ଠିକ୍ ମୋ କର୍ତ୍ତବ୍ୟ କରୁଛି ତ? ଯେଉଁ ଗୋଟେ ଛାତ୍ର ହିସାବରେ ଯେତିକି କାମ କରିବା କଥା, ମୁଁ ଘରୁ କ'ଣ କଥା ଦେଇକି ଆସିଛି, ଏଠି କ'ଣ କରୁଛି, ସବୁବେଳେ ସେତିକି ମାଇଣ୍ଡରେ ରଖନ୍ତୁ। ଆଉ ମୋତେ କ'ଣ କରିବାକୁ ହେବ, ତିନିଟା ଜିନିଷ, ମୁଁ କାହିଁକି ଆସୁଛି, ମୁଁ କ'ଣ କରୁଛି, ମୋତେ କ'ଣ କରିବାକୁ ହେବ, ଏଇ ତିନିଟା ଜିନିଷ ସବୁବେଳେ ମାଇଣ୍ଡରେ ଧରିକି ଚାଲନ୍ତୁ। କାହିଁକି ନା ବହୁତ ବିଜି ଦୁନିଆ, ପୁରା ଫୁଲ୍ ଅଫ୍, କେହି କାହାରି ନାହିଁ ଏଠି, ଫୁଲ୍ ଅଫ୍ ମ୍ୟାଡନେସ୍ କହିଲା ଭଳିଆ। ଏଠି ସମସ୍ତେ ଗୋଟେ ଗୋଟେ ପାଗଳ ଟାଇପ୍ର, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ତେଣୁ ନିଜକୁ ସେଇ ବ୍ୟସ୍ତ ଭିତରେ ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ସେ ଷ୍ଟ୍ରଙ୍ଗ ଭିତରେ ନିଜକୁ ପୁରା ଆଇଡେଣ୍ଟିଟି ଖୋଜିବା ପାଇଁ ସବୁବେଳେ ନିଜକୁ ସେଠି ଲିଭେଇ ଦେବା ପାଇଁ ପଡ଼ିବ। ତାପରେ ସେ ଯେଉଁ କହିଥିଲି, ଉପଯୁକ୍ତ ଗୁରୁଙ୍କର ମାଧ୍ୟମରେ ତାଙ୍କଠାରୁ ସବୁବେଳେ ଆଦେଶ ଉପଦେଶ ନେଇକି ଆଗକୁ ଯିବାକୁ ପଡ଼ିବ, ନିଶ୍ଚୟ ସକ୍ସେସ୍ ହେବ। ତେଣୁ ଆଜିର ଏହି ପବିତ୍ର ଦିବସରେ ମୁଁ ଏତିକି କହିବି, ତୁମେ ସେମାନେ ସବୁ ଆଗକୁ ଆଗକୁ ଯାଅ, ମୋ ସାଥିରେ ଆମେମାନେ ଅଛୁ। ଯେତେବେଳେ ବି ମୋର ଆବଶ୍ୟକତା ପଡ଼େ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ ଫିଲ୍ଡରେ ତୁମମାନଙ୍କ ପ୍ରତି, ମୁଁ ସବୁବେଳେ ତୁମ ସାଥିରେ ଅଛି। ଆଉ ସବୁବେଳେ ଗୋଟେ କଥା ମନେ ରଖ, ତିନିଟା ଜିନିଷ ଭାବିକି ଆସ କଲେଜକୁ, ସେଇ ତିନିଟା ଜିନିଷ ସାଥିରେ ଚାଲ। ଆଉ ସେଇ ତିନିଟା ଜିନିଷକୁ ଯେଉଁ କହିଲି, ମୁଁ କାହିଁକି ଆସୁଛି, ମୁଁ କ'ଣ କରୁଛି, ମୋର କ'ଣ କରିବା ଦରକାର, ତିନିଟା ଜିନିଷ ନିଶ୍ଚୟ ସକ୍ସେସ୍ ହେବ। Thank you, ଧନ୍ୟବାଦ। ଧନ୍ୟବାଦ।